ତୁମ ନାଁ କ'ଣ? ମିହିର କୁମାର ଗୁରୁ। କ'ଣ ହେଇଛି ତୁମର କହିଲ? ଗୋଟେ ଅଟୋ କିଣିବି ବୋଲି ପଇସା ଜଣେ ଦେଖ, ଏଇ ଯେଉଁ ମୋ ଆଇଥିଲି ରାହାମା, ମୋ ଶଳା ପ୍ରକାଶ ଖୁଣ୍ଟିଆ ଦେଖାହେଲା, କହିଲା ନୂଆ ଗାଡ଼ି କାହିଁ ଆଣିବ ଭାଇ, ଆଉ ତୁମେ ଚାଲ, ଇଏ ଚିହ୍ନା ଅଛି, ଯିବ ଅଟୋ ଆଣିବ। ହେଲା କି ସେ ବାବୁନି ଦେଖାହେଲା ନରୁଆରେ, ବାବୁନି ଦେଖାହେଲା, କହିଲା ମୋ ଜୁଆଇଁ ଅଛି କଟକରେ, ଷ୍ଟାର ଗେଟ୍ରୁ ଗାଡ଼ି ଟଣା ଗାଡ଼ି ସବୁ ଦେଉଛି, ତୁମେ ଯା 80,000 ଟଙ୍କା ଦେବ ଗାଡ଼ି ଆଣିବ। ଆମକୁ କହିକିରି ନେଲା, କହିଲା ଗୋଟେ 80,000 ଦେଲୁ, ଆଉ ଗାଡ଼ି ନାହିଁ ନା କିଛି ନାହିଁ, ଆମକୁ ସବୁବେଳେ ଡକଉଛି, ଚଲାଉଛି, ଇଏ କରୁଛି। ଆମେ 30,000 ଖର୍ଚ୍ଚ କରିଦେଲୁ ଦୌଡ଼ି ଦୌଡ଼ିକିରି, ପଇସା ଗୋଟାଏ 5 ପଇସା ନାହିଁ ନା କିଛି ନାହିଁ। 5 ମାସ ହେଲା ଦୌଡ଼ି ଦୌଡ଼ିକିରି 30,000 ଖର୍ଚ୍ଚ ହେଇଗଲା। ଥାନାରେ, ତିର୍ତ୍ତୋଲ ଥାନାରେ ଏଫଆଇଆର୍ ଦେଲୁ ସାର୍, ଏଫଆଇଆର୍ ଦେଲୁ, କେହି ଶୁଣିଲେନି। 2 ଥର ଏଫଆଇଆର୍ ଦେଇକିରି କେହି ଶୁଣିଲେନି। ଥରେ ଏଫଆଇଆର୍ ଦେଇଥିଲୁ, ଆଉ ଥରେ ଏଫଆଇଆର୍ ଦେଲାକୁ ସେ ବସିଥିଲେ ଥାନାରେ, କହିଲେ ଆଙ୍କୁ ଭିତରେ ପୁରେଇ ଦେଲ, ଭିତରେ ପୁରେଇ ଦେଲ। ମୁଁ ପଇସା ଦୌଡ଼ି ଦୌଡ଼ିକି ମୁଁ 30,000 ଖର୍ଚ୍ଚ କରିସାରିଲା, ହଜାର ଖର୍ଚ୍ଚ କରିସାରିଲା, ମୁଁ ପଇସା ପାଇପାରୁନି ନା, ଦୌଡ଼ି ଦୌଡ଼ି କେହି ଶୁଣୁନାହାନ୍ତି। ଏ ପଇସା କୋଉଠୁ ଆଣିଥିଲ? ପଇସା ଜମି ବିକିଦେଲି, ତେଣୁ ଇଏ ଲୋନ୍ କରିକିରି ମହିଳା ସମିତିରୁ ଆଣିକିରି 30,000 ଦୌଡ଼ି ଦୌଡ଼ିକି। ନାଇଁ, ସେ ଯୋଉ ଲୋକ ନେଇଛି ଗାଡ଼ି ଦବ ବୋଲି, ତା ନାଁ କ'ଣ? ତା ନାଁ ଶତ୍ରୁଜିତ ସିଂ। ଶତ୍ରୁଜିତ ସିଂ, ତା ଘର କୋଉଠି? ଘର ଚଣ୍ଡିଖୋଲ, ଚଣ୍ଡିଖୋଲ ବାଉଁଶବାରି। ଇଏ ନରୁଆ ଲୋକ, କହିଲା ମୁଁ ତା ଶ୍ୱଶୁର, ଆଉ ସେ ମୋ ଜୁଆଇଁ, ସେଇ ଡାକିକି ନେଇଥିଲା, ସେ ଡାକିକି ନେଇଥିଲା। ସିଏ ତାକୁ ରାହାମାରେ ଧଇଲେ ଯେମିତି, ସେଇଠୁ ସେ ଚେକ୍ ଆଣିକି ଦେଲା, ଚେକ୍ରେ ପଇସା ନାହିଁ, ପଇସା ନାହିଁ। ଦୌଡ଼ି ଦୌଡ଼ିକିରି ଇଏ କହୁଛି ଆଜି ଆସ କାଲି ଆସ, ଏମିତି କରିକି ମୁଁ ଦୌଡ଼ି ଦୌଡ଼ିକି ତେଲ ନେଇକି ଗଲା, ଡ୍ରାଇଭର ଆଣିକି ଆସ। ମୁଁ ମଜୁରିଆ କରିକି ଡ୍ରାଇଭର ନେଇକି ଗଲି, ଦେଖିଲା ଦେଖା ନାହିଁ, ମୋର କାମ ଅଛି, ଇଏ ଅଛି, ଯାଅ। ଆଜି 5 ମାସ ହେଲା ଦୌଡ଼ି ଦୌଡ଼ିକିରି ପଇସା ପତ୍ର ନାହିଁ। ମୁଁ ବେପାରୀ ଲୋକ, ମୁଁ ମୂଲ ନାଗିଲେ ଏବେ କ'ଣ କରିବାକୁ ଚାହୁଁଛ? ମୁଁ ଥାନାକୁ ଦୌଡ଼ି ଦୌଡ଼ି ମୁଁ ଆଉ ଉପାୟ ପାଇ ନ ପାଇକିରି ଆଜିକି ଆପଣଙ୍କ ଇଏରେ ଆଶା ନେଲି। ଆଉ ମୁଁ ତୁମ ପରିଚୟଟା ଦେବ? ମୋ ପ୍ରକାଶ ଖୁଣ୍ଟିଆ, ଆମ ଘର ହରିପୁର, ଥାନା ତିର୍ତ୍ତୋଲ। ଏ ଜପାର ଯେଉଁ ମିହିର କୁମାର ଗୁରୁ, ଯିଏକି ଗାଡ଼ି କିଣିବା ପାଇଁ ଯାଇକରି ଠକାମିର ଶିକାର ହେଇଛନ୍ତି, 80,000 ଟଙ୍କା ତାଙ୍କ ଠାରୁ ଜଣେ ଯାଜପୁର ସାଇଡ଼ର ଲୋକ ଠକି ନେଇଛି, କ'ଣ କହିବ ଏ ବାବଦରେ? ସାର୍, ମୋ ଭିଣେଇ ସେ ଗାଡ଼ି କିଣିବା ପାଇଁ ଯେଉଁ ନେଇଛି ଜଗା, ଜଗା ବୋଲି ଗୋଟେ ପିଲା ନରୁଆ, ତା ଘର କୁରୁଆ ନରୁଆ। ସେ କହିଲା, କହିଲା ମୋ ଭାଇ ଯାଇଥିଲେ ଗାଡ଼ି କିଣିବା ପାଇଁ, କହିଲା ମୋର ଭିଣେଇ ଦେଉଛି ଅଟୋ, ଆଉ ତୁମେ ଯାଅ ସେଇଠି ଯାଅ ଦେଖି ଆସିବ। ଆମେ ଦେଖିବାକୁ ଗଲୁ ଅଟୋ, ଅଟୋ ଦେଖି ଆସି ତାପରଦିନ କହିଲା ସେ ଯେଉଁ ଲୋକ ନେଇଛି ନରୁ ଏଠି ନରୁଆରେ, ସେ କହିଲା ଯେ ଆଉ ଚାଲ ମୋ ସାଙ୍ଗରେ ଚାଲ, ଅଟୋ ଦେଖି ଆଣି ଆସିବ। ଆମେ ସେଠୁ ଗଲୁ, ଭାଇ ଯାଇଥିଲେ ତାଙ୍କ ସାଙ୍ଗରେ, ଅଟୋ ଦେଖିଥିଲେ, ପଇସା ତାଙ୍କଠାରୁ ନେଇଗଲେ। ପଇସା ନେଇ ଆସି ଉପରୁ ଓହ୍ଲେଇଦେଲେ, କହିଲେ ଆଜି ନାହିଁ, ଆଜି ହେବନି, କାଲି ଆସିବ ନେବ। କାଲି କାଲି ବୋଲି ଆଜିକି 8-9 ମାସ ହେଲାଣି ଏମିତି କାଲି କାଲି କହୁଛି।